ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ ବନ୍ଧୁମାନେ। ସେଇ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଚଲା ବାଟରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ମୁଁ ଆମ ବାରିକି ଟିକେ ବୁଲିବାକୁ ଆସିଛି। ଏଠି ଖାଲି ଆମର ବାରିରେ ବାଉଁଶ ଗଛ ଏବଂ ଓଉ ଗଛ ମଧ୍ୟ ଅଛି। ଏ ଓଉ ଗଛଟିର ଫଳ ଯେଉଁ ଓଉ, ମିଠା, ଏତେ ଆମ୍ବିଳା ନୁହେଁ। ଏଇଟା ଖଟା କରିବା ପାଇଁ ବହୁତ ଖଟା କଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଆମ ପୁଅ ପାରୁଛି ଓଉ, ଦେଖିପାରୁଥିବେ। ସେ ଓଉ ବର୍ତ୍ତମାନ ପାରୁଛି, ସେଇଟା ଖଟା ହେବ। ସେ ଏ ଓଉଟା ଭିନ୍ନ ଟାଇପ୍ର ଓଉ ଟିକେ। ଆକୁ ପ୍ରାୟ ଆମେ ଖଟା କରି ଖାଇଥାଉ। ଏ ଓଉ ଗଛର ଚାରିପାଖରେ ଟିକେ ପାଣି ହେଇଯାଇଛି। ବର୍ଷା ପାଗ, ତଳ ଏରିଆ, ସେଥିପାଇଁ ପାଣି ହେଇଯାଇଛି ପାଇଁ ନେବା ପାଇଁ ଟିକେ ଅସୁବିଧା ହେଉଛି। ମଧ୍ୟ ବାରି ଭିତରେ ଅନେକ ମଶା, ଖାଲି ବଡ଼ ବଡ଼ ମଶା ଏଠି ଦେଖିବାକୁ ମିଳୁଛି ଆପଣମାନଙ୍କୁ। 5 ମିନିଟ୍ ରଖେଇଦେବେନି, ଏତେ ମଶା ଭିତରେ। ହଁ, ତେଣୁ କେଇଟା ଓଉ ପାରିଛୁ? ବର୍ତ୍ତମାନ ଦେଖନ୍ତୁ, ଏ ଓଉ ପରା ହେଇଛି। ଏ ହେଉଛି ସେଇ ଓଉ, ଦେଖିପାରୁଥିବେ କେତେ ସୁନ୍ଦର ଓଉ। ଏ ହେଉଛି ସେଇ ଓଉ, ଯେଉଁଟାକି ବହୁତ ଏତେ ଖଟା ନୁହେଁ। ଏ ଓଉ ଭଲ ମନ୍ଦ କାର୍ଯ୍ୟରେ ଏବଂ ଘରେ ମଧ୍ୟ ଏ ଓଉକୁ ଆମେ ଖଟା କରିଥାଉ। ଦେଖିପାରୁଥିବେ, ଆଜି ଏ ଓଉ ମଧ୍ୟ ପରା ହେଇଛି। ଆଉ ଯଦି ଆପଣମାନଙ୍କୁ ଓଉ ଦରକାର, ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଓଉ ଗୋଟିଏ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ପୁଅ କହିଲାଣି ଆମର ଟଙ୍କାଇ ଲେଖା। ଏଇଟା ଟିକେ ମଜାରେ କହିଲା, ଟଙ୍କାଇ ଲେଖା ନୁହଁ। ଯାହାର ଖଟା ଦରକାର କରିବା ପାଇଁ, ଓଉ ନିଶ୍ଚିତ ମିଳିବ। ଜୟ ଜଗନ୍ନାଥ।